ଆଧ୍ୟାତ୍ମିକ ମନୋରଞ୍ଜନର ମାଧ୍ୟମ। ମନ ଜିଣୁଛି ଉର୍ଲେର ବହୁ ପ୍ରାଚୀନ ରାମଲୀଳା। ଲୁପ୍ତ ପ୍ରାୟ ଲୋକକଳାକୁ ଜୀବନ୍ତ ବଜାୟ ରଖିବାର ପ୍ରୟାସ। ପୂର୍ବ ପରମ୍ପରା ଅନୁସାରେ ଚାଲିଛି ରାମଲୀଳା ଯାତ୍ରା। ସୁବର୍ଣ୍ଣପୁର ଜିଲ୍ଲା ବିନିକା ଏନ୍ଏସି ଅନ୍ତର୍ଗତ ଉର୍ଲେ ଗ୍ରାମରୁ ନଜର ଆସିଛି ଏମିତି ଚିତ୍ର। ରଘୁନାଥ ନାଟ୍ୟ ସଂସଦ ପକ୍ଷରୁ 300 ବର୍ଷରୁ ଅଧିକ ହେବ ପରିବାରର ପିଢ଼ି କରିଚାଲିଛନ୍ତି ରାମଲୀଳା। ପ୍ରଥମେ ମହାପ୍ରଭୁ ରାମଚନ୍ଦ୍ରଙ୍କୁ ପୂଜାର୍ଚ୍ଚନା ସହ ଇଷ୍ଟଦେବୀ ମା ମାଉଳୀଙ୍କୁ ଆବାହନ କରାଯାଏ। ପରେ ରାମ, ଲକ୍ଷ୍ମଣ, ସୀତାଙ୍କୁ ପୂଜାର୍ଚ୍ଚନା କରାଯାଏ। କେ ପ୍ରାୟତଃ 400 ବର୍ଷରୁ ଉର୍ଦ୍ଧ୍ୱ ହେବା ଚାଲି ଆସୁଛେ ଆଉ ନୀତି ନିୟମରେ ସମସ୍ତେ ଗାଁ ଯାକ ପାଳନ କରି 15 ଦିନ ପର୍ଯ୍ୟନ୍ତ ନୀତି ନିୟମରେ କେହି ମାଛ ମାଂସ ନାଇଁ ଖାନ୍। ବହୁତ ନୀତି ନିୟମରେ ପାଳନ କରିକି 15 ଦିନ ଯାତ୍ରାକେ ପାଳନ କରାଯାଉଛି। ଆଉ ଏଇଟା ଗୋଟେ ଆମର ଗାଁର ପରମ୍ପରା, ଯାହାକି ପୂର୍ବରୁ ବୁଢ଼ାମାନେ କରୁଥିଲେ। 400 ବର୍ଷରୁ ଉର୍ଦ୍ଧ୍ୱ ହେବ। ଗୁରୁ ଆସିକି ଶିଖାବାରଟା 250 ବର୍ଷ ପରେ ହେବ। ସେଇ ଦିନ ଠାରୁ କେବେ ବନ୍ଦ ନାଇଁ ହେଇ ଚାଲି ଆସୁଛେ। ପ୍ରତିବର୍ଷ ରାମନବମୀଠାରୁ ଆରମ୍ଭ ହୋଇଥାଏ ଯାତ୍ରା। ପାଖାପାଖି 15 ଦିନ ଧରି ଚାଲେ ମହୋତ୍ସବ। ରାମଚନ୍ଦ୍ରଙ୍କ ଲୀଳା ଦେଖିବାକୁ ଲାଗେ ଆଖପାଖ ଲୋକଙ୍କ ଭିଡ଼। ପ୍ରତି କଳାକାର ରାମାୟଣର କଥାବସ୍ତୁକୁ ଜୀବନ୍ତ ଭାବେ ଉପସ୍ଥାପନା କରିବା ପାଇଁ ପ୍ରାଣପଣେ କରିଥାନ୍ତି ଚେଷ୍ଟା। ପୌରାଣିକ କଥାର ବେଶ୍ ମଜା ଉଠାଇଥାନ୍ତି ଗ୍ରାମବାସୀ ଓ ବାହାର ଗ୍ରାମରୁ ଆସୁଥିବା ଦର୍ଶକ। 300 ବର୍ଷରୁ ଅଧିକ ହେବ ଏଠାରେ ମଞ୍ଚସ୍ଥ ଏହି ଲୀଳା ନାଟକ ଗ୍ରାମବାସୀଙ୍କୁ ଭକ୍ତି ଭାବରେ ବାନ୍ଧି ରଖିଛି। ଆର୍ ଆଜି ନାଟ ଲାଗି ବୋଲିକରି ମୁଇଁ ପଲେଇ ଆଇଛେ। ଆଜି ଆମର ଗାଁର ହଉଛେ ରାମ ସୀତା ବିବାହ। ରାମ ଯେନ୍ତା ସେତୁ ବନ୍ଧ ବାନ୍ଧିଲା ବେଲେ ଗୁଣ୍ଡୁଚି ମୂଷାର ଦରକାର ଥିଲା। ଆମର ଗାଁର ନାଟ ଥି ଛୋଟ ଛୁଆନୁ ବୁଢ଼ା ପର୍ଯ୍ୟନ୍ତ ଆମର ଗାଁର ନାଟ ଥି ଲାଗିଥିସନ୍। ଛୋଟ ଛୁଆ ବି ବାହାରି ପଡ଼୍ସି, ତାହାକେ କୁହା ନାଇଁ ପଡ଼େ ତାର ରୋଲ କାଣା ହେଇଛି। ଏଟା ଆମର ଗାଁର ନାଟ ହଉଛେ ବହୁତ ପୁରାଣ ଯୁଗର ନାଟ। ଆଉ ଏଟା ହଉଛେ ସବୁଠୁ ବଢ଼ିଆ ନାଟ। ଆମର ଗୀତି ନାଟ୍ୟ ଯେନ୍ଟା ଆମର ପୂର୍ବ ପରମ୍ପରା, ଆଗ ଯେଉଁ ପରମ୍ପରା ଥିଲା, ଏ ଆମର ଗୀତି ନାଟ୍ୟଟା ସେ ପରମ୍ପରାରେ ଅଛି। ସେଥିରେ ଆମର ଝିଅ ଭଉଣୀ ଯାହା ଅଛନ୍ତି, ଦୂର ଦୂରାନ୍ତରୁ ସମସ୍ତେ ଆକର୍ଷିତ ହୋଇ ଆସନ୍ତି। ମହୋତ୍ସବ ଲାଗି ଆଗରୁ ଲାଗିଥାନ୍ତି ଗ୍ରାମବାସୀ, କମିଟି ସଦସ୍ୟ। ଏମିତିକି ଅଭିନୟ କରୁଥିବା କଳାକାର ବି ନିଷ୍ଠାର ସହ ଲାଗି ପଡ଼ିଥାନ୍ତି ନିଜ କାର୍ଯ୍ୟରେ। ଦେହରେ ଭିନ୍ନ ଭିନ୍ନ ରଙ୍ଗ ମାଖି, ମୁହଁରେ ଆକର୍ଷଣୀୟ ମୁଖା ପିନ୍ଧି ଓହ୍ଲାଇ ଆସନ୍ତି ମଞ୍ଚ ଉପରକୁ। ଆଉ କିଛି ମୁହୂର୍ତ୍ତରେ ଚରିତ୍ରରେ ଦେଖିବାକୁ ନିଖୁଣ ପ୍ରତିଛବି। ମଞ୍ଚ ଉପରେ କଳାକାରମାନେ ପାଲଟି ଯାଇଥାନ୍ତି ଜୀବନ୍ତ ଦେବତା। 45 ବର୍ଷ ହେବ ରାମ ଭୂମିକାରେ ଅଭିନୟ କରୁଥିବା ପ୍ରକାଶ କରନ୍ତି ନିଜର ଭିନ୍ନ ଅନୁଭବ। ଏଇ ରାମଲୀଳାଟା ହାରାହାରି 500 ବର୍ଷ ହେଲାନ ଆରମ୍ଭ ହେଉଛି ଆମର ଗାଁରେ। ଆର୍ ବହୁତ ସୁନ୍ଦର, ବହୁତ ବଢ଼ିଆ ସେ ହଉଛେ। ମୁଇଁ ଦୀର୍ଘ 15-20 ବର୍ଷ ହେଲାନ ମୁଇଁ ବି ଅଭିନୟ କରିକି ଯାଉଛି ବିଭିନ୍ନ ଭୂମିକାରେ। ଆର୍ ଆମର ପାଖର ହାରାହାରି ହଜାର ହଜାର ଲୋକ ଆସିକିରି ଦେଖିକିରି ଆଶୀର୍ବାଦ, ମହାଗଣଙ୍କର ଆଶୀର୍ବାଦ ନେଇକିରି ଯାଉଛନ୍। ମୁଇଁ ରାମ ବାହାରବାରଟା 45 ବର୍ଷ ହେଲାନ। ଆମର ଉର୍ଲେ ଗାଁର ନବମୀ ଦିନୁ ଆମେ ରାମ ମରବାର ତକ ପୁରା ନିୟମରେ ରହୁଛୁଁ। ବେଲେ ଅଲୁଆ ରାତିରେ କିଛି ନାଇଁ ଖାଉଁ, ତଲେ ଶୁଇସୁଁ, ଖଟେ ନାକି ମସଣା ନାକି ପଟି ନାହିଁ। ମୋର୍ ଗୁଢ଼ା ଦରଜ ଯାହା ହେଉଥିଲେ ବି ନାଟ ନିକେ ଆସିଲେ ମୋତେ କିଛି ନାଇଁ ଲାଗେ। ଗୋଡ଼ ମୋର ଭାଙ୍ଗିଥିଲା, ମହାପୁର କୃପାରୁ ମୋତେ ଭାରି ପୁରା ଭଲ ଲାଗୁଛି। କଳାର କାଳଚକ୍ରରେ ମନୋରଞ୍ଜନ ସାଙ୍ଗକୁ ପରିଭାଷା ବଦଳି ଯାଇଛି। ହେଲେ ଉର୍ଲେ ଗ୍ରାମବାସୀ ଏକାଠି ହୋଇ ଭକ୍ତିମୟ ପରିବେଶ ପାଇଁ ପୌରାଣିକ ଲୀଳା ନାଟକକୁ ଉଜ୍ଜୀବିତ ରଖିଛନ୍ତି। ବିନିକାରୁ ଦଧିବାବନ ନାୟକ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।